ବନ୍ଧୁକଣ ବଦଳୁଥିବା ଋତୁ କାରଣରୁ ଅନେକ ଲୋକଙ୍କୁ ଥଣ୍ଡା କାଶ ଭଳି ସମସ୍ୟା ହୋଇଥାଏ। ଯଦି ଆପଣ ବି ସେମିତି ସମସ୍ୟାରେ ପଡ଼ିଛନ୍ତି ତେବେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଏମିତି ଏକ ହୋମ୍ ରେମେଡ଼ି ସେୟାର କରୁଅଛି ଯାହାକି ଥଣ୍ଡା କାଶକୁ ଦୂର କରିବା ପାଇଁ ଏବଂ ଆପଣଙ୍କର ଇମ୍ୟୁନିଟିକୁ ବଢ଼ାଇବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡ଼ିକୁ ଆମେ କେମିତି ବନାଇବା ଏବଂ ଏହାର ସେବନ କିପରି କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ ତାହା ଅଟେ ଅଦା। ଏଠାରେ ମୁଁ 100 ଗ୍ରାମ ଅଦାର ପ୍ରୟୋଗ କରୁଅଛି। ଅଦା ଆପଣଙ୍କର ଥଣ୍ଡା କାଶକୁ ଦୂର କରିବା ପାଇଁ ବହୁତ ଅଧିକ ବେନିଫିସିଆଲ ଅଟେ। ଯଦି ଆପଣ ଅଦାର ରେଗୁଲାରଲି ୟୁଜ୍ କରନ୍ତି ତେବେ ଆପଣଙ୍କୁ ଏତେ ସହଜରେ ଥଣ୍ଡା କାଶ ଭଳି ସମସ୍ୟା ହୋଇନଥାଏ। ଅଦାକୁ ଭଲ ଭାବରେ ସଫା କରି ଆପଣ ତାହାର ପ୍ରୟୋଗ କରନ୍ତୁ। ଏବେ ଆପଣ ଏହାକୁ ଗ୍ୟାସରେ ଅଳ୍ପ ସେକି ନିଅନ୍ତୁ। ଏହାକୁ ଅଳ୍ପ ପୋଡ଼ି ଏହାର ପ୍ରୟୋଗ କରିବା ଦ୍ୱାରା ଏହାର ପ୍ରଭାବ ଦ୍ୱିଗୁଣିତ ହୋଇଥାଏ। ଏହିପରି ଏହାର ପ୍ରୟୋଗ କରିବା ଦ୍ୱାରା ଏହା ବହୁତ ଭଲ କାମ କରିଥାଏ। ଯେବେ ଆପଣ ଏହାର ପ୍ରୟୋଗ କରିବେ ଦେଖିବେ ଆପଣଙ୍କୁ ଯେତେ ବି ପୁରୁଣା ଥଣ୍ଡା କାଶ ଭଳି ସମସ୍ୟା ଥାଉ ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ଧିମା ଆଞ୍ଚରେ ଆପଣ ଏହାକୁ ଫ୍ରାଏ କରନ୍ତୁ। ସେତେ ପର୍ଯ୍ୟନ୍ତ ଆପଣ ଏହାକୁ ଫ୍ରାଏ କରନ୍ତୁ ଯେତେ ପର୍ଯ୍ୟନ୍ତ ଏହାର ଚୋପା କଳା ନ ହୋଇଯିବ। ଏବେ ଆମେ ଏହାକୁ ଭଲ ଭାବରେ ଧୋଇଦେବା ଯେମିତି ଏହାର ପୋଡ଼ିଯାଇଥିବା ଚୋପା ଏଥିରୁ ବାହାରିଯିବ। ଏହିପରି ଭଲ ଭାବରେ ଧୋଇବା ଦ୍ୱାରା ଏଥିରୁ ଅଧା ଚୋପା ମଧ୍ୟ ବାହାରିଯିବ। ଭଲ ଭାବରେ ଧୋଇ ସାରିଲା ପରେ ଆପଣ ଛୁରୀ ସାହାଯ୍ୟରେ ଏହାର ସମସ୍ତ ଚୋପାକୁ ଭଲ ଭାବରେ କାଢ଼ି ଦିଅନ୍ତୁ। ଏହାକୁ ଫ୍ରାଏ କରିବା ଦ୍ୱାରା ଏହା ସଫ୍ଟ ହୋଇଯିବ। ଅଦାର ପ୍ରକୃତି ଗରମ ହୋଇଥାଏ। ଯଦି ଆମେ ଏହାକୁ ଏହିପରି ଫ୍ରାଏ କରି ପ୍ରୟୋଗ କରିବା ତେବେ ଏହା ଆମ ଶରୀରକୁ କୌଣସି କ୍ଷତି ପହଞ୍ଚାଇ ନଥାଏ। ଦେଖନ୍ତୁ ମୁଁ ଅଦାକୁ ଭଲ ଭାବରେ ଛେଚିଦେଲି। ଅଦା ଦେହ ପାଇଁ ବହୁତ ଗରମ ହୋଇଥାଏ, ସେଥିପାଇଁ ଅନେକ ଲୋକ ଏହା ଖାଇବାକୁ ପସନ୍ଦ କରନ୍ତି ନାହିଁ। ହେଲେ ଆଜି ମୁଁ ଆପଣଙ୍କ ସହିତ ଯେଉଁ ରେମେଡ଼ି ସେୟାର କରୁଅଛି ତାହାକୁ ଯଦି ଆପଣ ପ୍ରୟୋଗ କରିବେ ତେବେ ଏହା ଆପଣଙ୍କୁ କୌଣସି ପ୍ରକାରର କ୍ଷତି ପହଞ୍ଚାଇ ନଥାଏ। ଅଦାକୁ ଭଲ ଭାବରେ ଛେଲି ସାରିଲା ପରେ ଆପଣ ତାହାକୁ ଏହିପରି ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ପେଷ୍ଟ ପ୍ରସ୍ତୁତ କରିବା। ସେଥିପାଇଁ ଆପଣ ଏକ ଗ୍ରାଇଣ୍ଡିଙ୍ଗ ଜଗ୍ ନିଅନ୍ତୁ। ଏବେ ସେଥିରେ ଆପଣ କାଟି ରଖିଥିବା ଅଦାକୁ ପକାନ୍ତୁ। ଏବେ ଆପଣ ଏଥିରେ ଗୋଲମରିଚ ପକାନ୍ତୁ। 1 ଚାମଚ ଗୋଲମରିଚ ଆପଣ ଏଥିରେ ପ୍ରୟୋଗ କରନ୍ତୁ। ଗୋଲମରିଚ ପୁରୁଣାରୁ ପୁରୁଣା ଥଣ୍ଡା କାଶ ଭଳି ସମସ୍ୟାକୁ ଠିକ୍ କରିଥାଏ। ଏବେ ଆପଣ ଏଥିରେ ଏମିତି ଏକ ଛୋଟ ଖଣ୍ଡ ଡାଲଚିନି ପକାନ୍ତୁ। ତାପରେ ଆପଣ ଏଥିରେ 4ରୁ 5ଟି ଲବଙ୍ଗ ପକାଇ ଦିଅନ୍ତୁ। ଏହା ବି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କର ଛାତିରେ ବହୁତ ଦିନରୁ କଫ ଜମି ହୋଇ ରହିଅଛି ଏହା ତାହାକୁ କାଢ଼ିଥାଏ। ଏବେ ଆପଣ ଏଥିରେ 1ରୁ 2 ଚାମଚ ପାଣି ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ ମୁଁ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ। ଏବେ ଆପଣ ଯେଉଁ ଅଦା ପେଷ୍ଟ ବନେଇ ରଖିଥିଲେ ଏଥିରେ ପକାଇ ଦିଅନ୍ତୁ। ଅଦାର ଫାଇଦା ବିଷୟରେ ପ୍ରାୟତଃ ସମସ୍ତଙ୍କୁ ଜଣାଥିବ। ଯଦି ଆପଣ ଖଣ୍ଡେ ଅଦା ପ୍ରତିଦିନ ଚାହା ସହିତ ସେବନ କରନ୍ତି ତେବେ ଆପଣଙ୍କର ଗଳା ଏତେ ଶୀଘ୍ର ସଂକ୍ରମଣ ହେବ ନାହିଁ ବା ଥଣ୍ଡା କାଶ ଭଳି ସମସ୍ୟା ହେବ ନାହିଁ। ଏହା ଏକ ବହୁତ ଭଲ ଇମ୍ୟୁନିଟି ବୁଷ୍ଟର ହୋଇଥାଏ। ଏବେ ଆମେ ଏଥିରେ ଗୁଡ଼ର ପ୍ରୟୋଗ କରିବା। ଆପଣ ଏଥିରେ 100 ଗ୍ରାମ ଗୁଡ଼ର ପ୍ରୟୋଗ କରନ୍ତୁ। ଗୁଡ଼ ମଧ୍ୟ ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ। ଏହା ବି ଆମ ଥଣ୍ଡା କାଶକୁ ଦୂର କରିବା ପାଇଁ ବହୁତ ଭଲ ହୋଇଥାଏ। ସାଥିରେ ଏହା ବହୁତ ହେଲ୍ଦି ହୋଇଥାଏ। ଏହା ବି ଏକ ବହୁତ ଭଲ ଇମ୍ୟୁନିଟି ବୁଷ୍ଟର ହୋଇଥାଏ। ଏଠାରେ ଆମେ ଗୁଡ଼ର ଅଧିକ ପ୍ରୟୋଗ କରିବା କାରଣ ବହୁତ ଲୋକଙ୍କୁ ଅଦାର ଟେଷ୍ଟ ଭଲ ଲାଗିନଥାଏ। ଏହାକୁ ଆପଣ ଛୋଟ ପିଲାଙ୍କୁ ମଧ୍ୟ ଦେଇପାରିବେ। ଛୋଟ ବଡ଼ ସମସ୍ତେ ଏହାର ପ୍ରୟୋଗ କରିପାରିବେ। କେମିତି ଏହାର ସେବନ କରିବେ ତାହା ଭିଡ଼ିଓ ଶେଷରେ ଆମେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ନିହାତି ଦେଖନ୍ତୁ। ଧିମା ଆଞ୍ଚରେ ଆପଣ ଏହାକୁ ବନାନ୍ତୁ। ଦେଖିବେ ଧୀରେ ଧୀରେ ଗୁଡ଼ ମେଲ୍ଟ ହେବାକୁ ଲାଗିବ। ଏଥିରେ ପାଣିର ପ୍ରୟୋଗ କରିବାର ଆବଶ୍ୟକତା ନାହିଁ। ଧିମା ଆଞ୍ଚରେ ଆପଣ ଏହାକୁ ଫୁଟାନ୍ତୁ। ଦେଖିବେ 5 ମିନିଟ୍ ଭିତରେ ଗୁଡ଼ ସମ୍ପୂର୍ଣ୍ଣ ମେଲ୍ଟ ହୋଇଯିବ। ଏବେ ଆମେ ଏଥିରେ ଆଉ କିଛି ସାମଗ୍ରୀର ପ୍ରୟୋଗ କରିବା ଯାହା ଇମ୍ୟୁନିଟି ବୁଷ୍ଟରର କାମ କରିଥାଏ। ଫଳରେ ଏହି ରେମେଡ଼ି ଆହୁରି ଅଧିକ ଇଫେକ୍ଟିଭ ହୋଇଯିବ। ସର୍ବପ୍ରଥମେ ଆପଣ ଏଥିରେ ଅଧା ଚାମଚ ଗୁଜୁରାତି ଗୁଣ୍ଡ ମିଶାନ୍ତୁ। ଏହା ଆମ ହଜମ ପାଇଁ ବହୁତ ଭଲ ହୋଇଥାଏ। ଏହି ରେମେଡ଼ିର ପ୍ରୟୋଗ କରିବା
तेबे आपणକୁ ଗ୍ୟାସ୍ एसिडिटी କିଛି ବି ହେବ ନାହିଁ। ଏବେ ଆମେ ଏଥିରେ ଅଧା ଚାମଚ କଳା ଲୁଣର ପ୍ରୟୋଗ କରିବା। ଲୁଣ ଆମ ଗଳା ପାଇଁ ବହୁତ ଭଲ ହୋଇଥାଏ। ଏହା ଆଣ୍ଟିବ୍ୟାକ୍ଟେରିଆଲ ହୋଇଥାଏ। ଆପଣମାନେ ଦେଖିଥିବେ ଯେବେ ଆମର ଗଳା ସଂକ୍ରମଣ ହୋଇଥାଏ ତେବେ ଆମେ ଲୁଣ ପାଣି ଗାର୍ଗଲିଂ କରିଥାଉ, କାରଣ ଏହା ଆଣ୍ଟିବ୍ୟାକ୍ଟେରିଆଲ ହୋଇଥାଏ। ଏବେ ଆମେ ଏଥିରେ ଅଳ୍ପ ସନ୍ଧେବ ଲୁଣର ପ୍ରୟୋଗ କରିବା। ଏହା ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଏବେ ଆମେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ମିଶାଇବା। ହଳଦୀ ମଧ୍ୟ ଆଣ୍ଟିବ୍ୟାକ୍ଟେରିଆଲ ହୋଇଥାଏ। ବହୁତ ଭଲ ଇମ୍ୟୁନିଟି ବୁଷ୍ଟରର କାମ କରିଥାଏ। ସାଥିରେ ଜୀବାଣୁକୁ ମାରିଥାଏ। ଏବେ ଆମେ ଏଥିରେ 1 ଚାମଚ ଜିରା ଗୁଣ୍ଡ ମିଶାଇବା। ଜିରାକୁ ଭାଜି ଗୁଣ୍ଡ କରି ଆପଣ ଏଥିରେ ପ୍ରୟୋଗ କରନ୍ତୁ, ଯାହା ଡାଇଜେସନ୍ ପାଇଁ ବହୁତ ଭଲ ହୋଇଥାଏ। ଯଦି ଆପଣ ଏହି ରେମେଡ଼ିର ସେବନ କରିବେ ତେବେ ଏହା ଆପଣଙ୍କର କୌଣସି ପ୍ରକାରର କ୍ଷତି କରିବ ନାହିଁ ଏବଂ ଭଲ ଭାବରେ ଡାଇଜେଷ୍ଟ ହୋଇଯିବ। ଜିରା ଗୁଣ୍ଡର ପ୍ରୟୋଗ କରିବା ଦ୍ୱାରା ଏହି ରେମେଡ଼ିର ଟେଷ୍ଟ ମଧ୍ୟ ବଢ଼ିଯିବ। ଏବେ ଆପଣ ଏହାକୁ ଭଲ ଭାବରେ ମିଶାନ୍ତୁ। ଏହାକୁ ଆପଣ ଷ୍ଟୋର କରି ରଖିପାରିବେ। ଯେଉଁମାନଙ୍କୁ ଥଣ୍ଡା କାଶ ଭଳି ସମସ୍ୟା ସର୍ବଦା ରହୁଅଛି ସେମାନଙ୍କ ପାଇଁ ଏହା ରାମବାଣ ଘରୋଇ ଉପଚାର ଅଟେ। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ଗାଢ଼ା କରିଦେଲେ। ଏବେ ଆପଣ ଏହାକୁ ଏକ ପାତ୍ରକୁ କାଢ଼ି ଦିଅନ୍ତୁ। ଏବେ ଆପଣଙ୍କର ଏହି ରେମେଡ଼ି ବନି ପ୍ରସ୍ତୁତ। ଆପଣ ଚାହିଁଲେ ଏଥିରେ ଲେମ୍ବୁ ରସର ପ୍ରୟୋଗ ମଧ୍ୟ କରିପାରିବେ। ତାହା ମଧ୍ୟ ଆଣ୍ଟିବ୍ୟାକ୍ଟେରିଆଲ ଅଟେ। ଏବେ ଜାଣିନିଅନ୍ତୁ ଆପଣ ଏହାର କେମିତି ସେବନ କରିବେ। ଆପଣ ଏଥିରୁ 1 ଚାମଚ ସେବନ କରନ୍ତୁ। ଦିନର କୌଣସି ସମୟରେ ଆପଣ ଏହାର ସେବନ କରିପାରିବେ। ଯଦି ଛୋଟ ପିଲାମାନଙ୍କୁ ଦେଉଛନ୍ତି ତେବେ କେବଳ ଅଧା ଚାମଚ ଆପଣ ଏଥିରୁ ସେମାନଙ୍କୁ ଦିଅନ୍ତୁ। ହେଲେ ବଡ଼ ଲୋକମାନେ 1 ଚାମଚ ଏଥିରୁ ସେବନ କରିପାରିବେ। ହେଲେ ଧ୍ୟାନ ରଖନ୍ତୁ, ଏହାକୁ ଖାଇବା ପରେ ପାଣିର ସେବନ ଭୁଲରେ ବି କରନ୍ତୁ ନାହିଁ, ଯେମିତି ଏହା ତାହାର ପ୍ରଭାବ ଦେଖାଇପାରିବ। ହେଲେ ଏହାକୁ ଖାଇ ତୁରନ୍ତ ଯଦି ଆପଣ ପାଣିର ସେବନ କରିନେବେ ତେବେ ଏହା ତାହାର ପ୍ରଭାବ ଠିକ୍ସେ ଦେଖାଇ ପାରିବ ନାହିଁ। ଯଦି ଆପଣ ଥଣ୍ଡା କାଶ ପାଇଁ ଚିନ୍ତିତ ତେବେ ଆଜିର ଏହି ରେମେଡ଼ି ନିହାତି ଥରେ ଟ୍ରାଏ କରି ଦେଖନ୍ତୁ ଏବଂ ଭିଡ଼ିଓକୁ ଯେତେ ସମ୍ଭବ ସେୟାର କରନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।